ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଆଜି ଆଉ ଏକ ରେସିପିଟି ଆପଣଙ୍କ ପାଇଁ ନେଇ ଆସିଛି। ମୁଁ କେମିତି ଚିକେନ୍ ରୋଷେଇ କରିବି ଆପଣମାନଙ୍କୁ ଦେଖନ୍ତୁ। ସିଏ ପୁଣି ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋକୁ ପୋଡ଼ିକି। ତ ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ରୋଷେଇଟାକୁ କେମିତି କରୁଛି। ରୋଷେଇ ପାଇଁ ନେଇଯାଇଛି ମୁଁ କେତେଟା ପିଆଜ, ରସୁଣ, କଞ୍ଚା ଲଙ୍କା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଲଙ୍କାକୁ ପୋଡ଼ିଦେବି। ଲଙ୍କାକୁ ପୋଡ଼ିକି ଓହ୍ଲାଇ ଦେଲା ପରେ ସେଥିରେ ପୁଣି ରସୁଣକୁ ପୋଡ଼ିଦେବି। ଦେଖନ୍ତୁ, ରସୁଣ ଟିକେ ପୋଡ଼ି ହେଇଗଲାଣି। ତାପରେ ଟମାଟୋକୁ ସେଥିରେ ପୋଡ଼ିଦେବି। ତାପରେ ସେଥିରେ ପାଣିରେ ତାକୁ ଟମାଟୋକୁ ଲଙ୍କାକୁ ପାଣିରେ ଧୋଇକି ତା ପୋଡ଼ିକି ରଖିଥିବା ରସୁଣକୁ ଛଡ଼େଇ ନେଲି। ତାପରେ ପିଆଜ କିଛି କାଟି ନେଇଯାଇଛି। ତାପରେ ଟମାଟୋକୁ ସେଠି ଚକୁଡ଼ି ଦେଇଛି। ସିଏ ହେଉଛି ଯେଉଁ କଞ୍ଚା ଲଙ୍କା ଆଉ ରସୁଣକୁ ପେଷ୍ଟ କରିନେଇଛି। ଏବେ କଡ଼େଇ ଗରମ କରିକି ତେଲ କିଛି ନେଇଗଲି। ତାପରେ କିଛି ତେଲ ଟିକେ ଗରମ ହେଇସାରିଲା ପରେ ଟିକେ ଚିନି ପକାଇଦେଲି। ଚିନି ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ରେଡ଼୍ ବ୍ରାଉନ୍ ଯାଏଁ ଭାଜିବି। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ରେଡ଼୍ ବ୍ରାଉନ୍ ହେଇଆଇଲାଣି। ତାପରେ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଯାଇଛି। କିନ୍ତୁ ପିଆଜ କାଟି ସାରିଲା ପରେ ସେଠୁ ମୁଁ ଗୋଟେ ଚିକେନ୍ ଯେଉଁ ଧୋଇ ନେଇଥିଲି ଲୁଣ ହଳଦୀ ଦେଇକି, ଚିକେନ୍ ତାକୁ ଆଡ଼୍ କରିଦେବି। କିନ୍ତୁ ଯେଉଁ ପିଆଜ ସହିତ ଚିକେନ୍କୁ ପୁରା ତେଲରେ ପୁରା ମିକ୍ସ କରିଦେବି। ଚିକେନ୍ ଆଉ ପିଆଜକୁ 10 ମିନିଟ୍ ଯାଏଁ ଭାଜି ନେଲି। ଭାଜି ସାରିଲା ପରେ ମୁଁ କାଟିକି ରଖିଛି କିଛି ଆଳୁ, ସେ ଆଳୁକୁ ସେଥିରେ ଆଡ଼୍ କରିନେବି। ଆଳୁ, ପିଆଜ ଆଉ ଚିକେନ୍କୁ ଭଲ ଭାବରେ ସେମିତି ଭାଜି ନେବି। ତାପରେ ତାକୁ ଘୋଡ଼େଇ ନେବି। 10 ମିନିଟ୍ ଯାଏଁ ଘୋଡ଼େଇ ଦେଲି। ତାପରେ ପୁଣି 10 ମିନିଟ୍ ହେଇଗଲା, ତାକୁ ଘୋଡ଼ା କାଢ଼ିକି ଦେଖିଲି କେମିତି ହେଇଛି। ଚିକେନ୍ରୁ ପାଣି ବାହାରିଲାଣି। ତାପରେ ଚିକେନ୍ରୁ ପୁରା ପାଣିକୁ ଡ୍ରାଏ କରି ଭାଜିବି। ଚିକେନ୍ରୁ ପାଣି ଡ୍ରାଏ ହେଲା ପରେ ମୁଁ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବି। ମୁଁ ଗୁଣ୍ଡ ମସଲା ସେମିତି କିଛି ଆଡ଼୍ କରିନି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଗୁଣ୍ଡ ମସଲା ଆଡ଼୍ କରିବା ପୂର୍ବରୁ ଚିକେନ୍କୁ ସେମିତି ଘୋଡ଼େଇକି ସିଝାଉଥିବେ, ପୁଣି ତାକୁ ଦେଖୁଥିବେ କ'ଣ ହେଲେ କରେଇ ଲାଗି ନଯାଉ। ଚିକେନ୍ ଲାଗିଗଲେ ସେ ଟେଷ୍ଟ ଭଲ ଲାଗିବନି। ଏଥର ଚିକେନ୍ରୁ ଦେଖନ୍ତୁ ପାଣି ଡ୍ରାଏ ହେଇଗଲାଣି। ମୁଁ ଏବେ ଗୁଣ୍ଡ ମସଲାକୁ ସେଥିରେ ଆଡ଼୍ କରିଦେବି। ତାପରେ ଟିକେ ଭଲସେ ଚଲେଇ ଦେବି ତାକୁ ମିକ୍ସ କରିକି। ମିକ୍ସ ହେଇସାରିଲା ପରେ ଘୋଡ଼େଇ ଦେବି ଆଉ 10 ମିନିଟ୍ ସେମିତି ଘୋଡ଼େଇ ଦେବି। ପୁଣି 10 ମିନିଟ୍ ପରେ ଘୋଡ଼ା କାଢ଼ିଲି। ଦେଖନ୍ତୁ ଚିକେନ୍ କେମିତି ହେଇଛି। କ୍ୟାମେରାରେ ଟିକେ ଇଏ ଲାଗିଗଲା, ସେଥିପାଇଁ ଏମିତି ଦେଖାଗଲା। ତାପରେ ଚପ୍ କରି ରଖିଥିବା ପୋଡ଼ା ଟମାଟୋକୁ ମୁଁ ସେଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଭଲ ଭାବରେ ଗୋଳେଇଲା ପରେ ପୁଣି ତାକୁ ଢାଙ୍କୁଣୀ ମାରିଦେବେ। ଢାଙ୍କୁଣୀ ଦେଖନ୍ତୁ, ମାରିଦେଲି। ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲା ପରେ ଚିକେନ୍ କେମିତି ଅଏଲ୍ ସବୁ ବାହାରୁଛି। ଦେଖନ୍ତୁ, ଚିକେନ୍ର କଲର୍ କେଉଁ ଭଳିଆ ଆସିଲାଣି। ତାପରେ ଚପ୍ କରି ରଖିଥିବା ପୋଡ଼ା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ସେଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଭଲ ଭାବରେ ମିକ୍ସ ହେବା ଯାଏଁ ମୁଁ ଗୋଳଉଥିବି। ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ମସଲାକୁ ପୁରା ଗୋଳେଇ ନେଲି। ମସଲା ଗୋଳେଇ ସାରିଲା ପରେ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଘୋଡ଼ା କାଢ଼ିଲି। ଘୋଡ଼ା କାଢ଼ିଲା ପରେ ଦେଖନ୍ତୁ ସେ ଚିକେନ୍ର କି ବାସ୍ନା। ଆପଣମାନେ ବି ଘରେ ଏଇଭଳିଆ କରିକି ଖାଆନ୍ତୁ ଆଉ କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଲାଣି। ଚିକେନ୍ ଏମିତି ଭଲ ଭାବରେ କଷି ସାରିଲା ପରେ ମୁଁ ରଖିଥିବା କିଛି ଗରମ ପାଣି କରିନେଇଥିଲି, ସେ ଗରମ ପାଣିକୁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଗରମ ପାଣି ଆଡ଼୍ କରିନେଲି। ଚିକେନ୍ ଆଉ ପାଣିକୁ ଭଲ ଭାବରେ ଟିକେ ଏବେ ଗୋଳେଇ ନେବି। ଦେଖନ୍ତୁ, ଚିକେନ୍ ଆଉ ପାଣିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ତାକୁ ଘୋଡ଼େଇ ଦେବି। 5 ମିନିଟ୍ ଯାଏଁ ଘୋଡ଼େଇ ଦେବି। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଘୋଡ଼ା କାଢ଼ିକି ମୁଁ ସେଥିରେ ରଖିଥିବା ଗୁଣ୍ଡ ଗରମ ମସଲାକୁ ପକାଇଦେଲି। ଆପଣମାନେ ବି ଘରେ ଏଇ ରେସିପିଟି ନିଶ୍ଚୟ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା, ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଲାଇକ୍, ସେୟାର ବହୁ ମାତ୍ରାରେ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।